ହର ହର ମହାଦେବ। ପୂର୍ବ ବର୍ଷ ଭଳି ଏହି ବର୍ଷର ବି ଲାଷ୍ଟ ରଜରେ ଆମେ ଯାହା ବୁଲାବୁଲି ଖେଳାଖେଳି କରିଥିଲୁ, କାହିଁକିନା ଫାଷ୍ଟ ରଜ ଦିନ ବର୍ଷା ଆଉ ସେକେଣ୍ଡ ରଜ ଦିନ ଖରା ଘରୁ ହିଁ ବାହାର କରିବାକୁ ଦେଇନଥିଲା। ତ ଲାଷ୍ଟ ରଜରେ ପାଗ ଯେହେତୁ ଟିକେ ଆଭରେଜ୍ ଥିଲା, ତ ଆମେ ବୁଲିବାକୁ ପଳେଇ ଆସିଥିଲୁ। ମୁଁ ସ୍ପେଶିଆଲି ଏଠିକି ଆସିବାର ମେନ୍ ରିଜନ୍ ହେଉଛି କି ଏଇ ଛୁଆଟି 2 ଦିନ ହେଲା ମୋତେ ସେ ଡାକୁଛି, "ଅପା, ଆସ" ବୋଲି। ବାକି ମୁଁ ଟାଇମ୍ ହେଉନଥିଲା, ଆସିପାରୁନଥିଲି। ତ ଲାଷ୍ଟ ରଜରେ ଯେମିତି ବି ହଉ ଆସିକି ଟିକେ ଦେଖା କରିଦେଇ ଯାଇଥିଲୁ, କାହିଁକିନା ଆଉ ହିଁ କିଛି ଦେଖା ହେବାର ସୁଯୋଗ ମିଳିବନି। ପୁଣି ଯେହେତୁ ବର୍ଷା ଆସିଯାଇଥିଲା, ଆମେ ସେଇଥିପାଇଁ ଘରକୁ ଫେରି ଆସିଥିଲୁ ଦୁଇଟି ଗାଡ଼ିରେ ସବୁ ଲଦାଲଦି ହେଇକି ଭାଇ ଭଉଣୀ ସବୁ। ତାପରେ ଘରେ ଆସିକି ପହଞ୍ଚିଲା ପରେ ପୁଣି ଯେହେତୁ ଟିକେ ପାଗ ଭଲ ଦେଇଥିଲା, ଆମେ ଆମ ଗାଁ ପାଖରେ ଗୋଟେ ଜାଗାରେ ବହୁତ ଭଲ ରଜ ପାଇଁ ମେଳା ପଡ଼ିଥିଲା, ତ ଆମେ ସେଠିକି ପଳେଇଥିଲୁ ବୁଲିବା ପାଇଁ। ଏଠିକି ଯାଇ ଦେଖୁ ତ ଏଠି ହେଲା ପୁରା ଜନସମୁଦ୍ର। ମାନେ କେଉଁଠି ଫଟୋ ଉଠାଇବା ପାଇଁ କି ଦୋଳି ଖେଳିବା ପାଇଁ ଟିକେ ବି ହେଲେ ଜାଗା ନାହିଁ। ତ ଆମେ କ'ଣ କରିଥିଲୁ ନା ଏଇଠି ଫଟୋକା ଫୁଟୁଥିଲା, ଟିକେ ଫଟୋକା ଫୁଟିଲା ଦେଖିଲା ପରେ ଆମେ ଆମ ଗାଁକୁ ଫେରି ଆସିଥିଲୁ। ମାନେ ସବୁ ବର୍ଷ ଆମର ପ୍ଲାନିଂ ଥାଏ କି ଫାଷ୍ଟ ରଜ, ସେକେଣ୍ଡ ରଜ ବୁଲିବା, ଥାର୍ଡ଼ ରଜ ଦିନ କୁଆଡ଼େ ଯିବାନି, ଆମ ଗାଁରେ ହିଁ ରହିବା। କିନ୍ତୁ ସବୁ ବର୍ଷ ଭଳି ଏଇ ବର୍ଷ ହିଁ ସେମିତି ହେଲା। ଲାଷ୍ଟ ରଜରେ ଯାହା ବୁଲାବୁଲି କଲୁ, ଫାଷ୍ଟ ସେକେଣ୍ଡ 2 ଦିନ ଯାକ ଘରେ ରହି ରହି ଦିନ ଗଲା।